ଆଜି ହେଉଛି ପବିତ୍ର ଗୁରୁଦିବସ ତ ଏହି ଗୁରୁଦିବସର ଆମେ ଆଜି ଏକ ଏମିତି ଶିକ୍ଷକଙ୍କ କାହାଣୀ ଦେଖିବା ପାଇଁ ଯାଉଛୁ ଯିଏକି ସେ ଜନ୍ମରୁ ଅନ୍ଧ କିନ୍ତୁ ତାଙ୍କ ପାଖରୁ ପିଲାମାନେ ପାଠ ପଢ଼ି ଆଜିର ଦିନରେ ବହୁ ବଡ଼ ବଡ଼ ପଦପଦବୀରେ ଅବସ୍ଥାପିତ ହୋଇପାରିଛନ୍ତି କିନ୍ତୁ ବର୍ତ୍ତମାନ ଆଜି ସେ ହେଉଛନ୍ତି ଲୁଙ୍ଗା ପଞ୍ଚାୟତର ଭାସ୍କର ସାର୍ ତେବେ ଆମେ ଭାସ୍କର ସାର୍ଙ୍କ ପାଖରେ ଆସି ପହଞ୍ଚିଛୁ ଆଜିର ଏଇ ଗୁରୁଦିବସରେ ସାର୍ ପ୍ରଥମେ ତ ଆପଣଙ୍କୁ ପ୍ରଣାମ ଜଣାଇବା ପାଇଁ ଚାହୁଁଛୁ ଆଜିର ଏଇ ଗୁରୁଦିବସରେ କ'ଣ କହିବେ ଆଜି ଏଇ ଯେଉଁ ଗୁରୁଦିବସର ପିଲାମାନେ ଆସିଛନ୍ତି ଆପଣଙ୍କ ପାଖରେ କ'ଣ କହିବେ ଆଜି ନେଇକି କେମିତି କ'ଣ ଗୁରୁଦିବସ ଶିକ୍ଷକ ଆଉ ଛାତ୍ର ଭିତରେ ସମ୍ପର୍କ ଯେତେବେଳେ ଆମର ସର୍ବପଲ୍ଲୀ ରାଧାକ୍ରିଷ୍ଣ ଯେତେବେଳେ ପ୍ରେସିଡେଣ୍ଟ ଥିଲେ ସେତେବେଳେ ତାଙ୍କ ଛାତ୍ରମାନେ ତାଙ୍କୁ ପୂଜା କରିବା ପାଇଁ ଯାଇଥିଲେ ସେ ପୂଜା ଭିତରେ ପିଲାମାନଙ୍କୁ କହିଲେ ତ ଛାତ୍ରମାନଙ୍କୁ କହିଲେ ଆରେ ମୋତେ କ'ଣ ପୂଜା କରୁଛ ଯଦି ସବୁ ଗୁରୁକୂଳକୁ ତୁମେ ପୂଜା କରିପାରନ୍ତ ତାହେଲେ ମୋର ଏଇ ଜନ୍ମଦିନଟା ସାର୍ଥକ ହନ୍ତା ତେଣୁ ସେଇ ଦିନଠାରୁ ସବୁ ଛାତ୍ରଛାତ୍ରୀମାନେ ତାଙ୍କ ଦିବସକୁ ସେପ୍ଟେମ୍ବର ପାଞ୍ଚ ତାରିଖକୁ ତାଙ୍କ ଗୁରୁଦିବସ ରୂପେ ତାଙ୍କ ଜନ୍ମଦିନକୁ ପାଳନ କରି ଆସୁଛନ୍ତି ଏପର୍ଯ୍ୟନ୍ତ ବି ପାଳନ କରି କରାଯାଉଛି ଆଉ ଭବିଷ୍ୟତକୁ ଯେପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଥିବ ବା ମଣିଷ ଭିତରେ ଜ୍ଞାନ ତ ଥିବ ସେ ପର୍ଯ୍ୟନ୍ତ ବି ଗୁରୁଦିବସ ପାଳିତ ହେଉଥିବ ସାର୍ ଆମେ ଯାହା ଶୁଣିବାକୁ ପାଉଛୁ ଆପଣଙ୍କୁ ଦେଖାଯାଉନି ত আপোনাৰ কেতিয়া পিলা মানুহ পাঠ পঢ়ি আমি যা শুনিব পাওঁছো পিলা মানে ভাল মাৰ্ক ৰখিকি ভাল ভাল বৰ বড়ো পদ পদবীৰে অৱস্থাপিত হৈ পাৰি কোন কয় নেকি পাঠ পঢ়াটো গোটেই সেই কাী অক্ষৰ নে কিন্তু পাঠ পঢ়াৰ গোটেই শৈলী আ গোটেই আত্মিক সম্পৰ্ক আত্ম ভিতৰত যদি শিক্ষক জানে চাহবা মই পিলাক ঠিক ভাৱেৰে মন লাগে পাঠ পঢ়িমি আৰু পিল্ঞানি ତାହେଲେ ଏଥିରେ କୌଣସି ବ୍ୟତିକ୍ରମ ରହିବ ନାହିଁ ସେଇଟା ସେ ମନ ଭିତରେ ସେଇ ଭାବଟା ଥିବା ଦରକାର ସେ ଭାବ ନେଇକରି ମୁଁ ପାଠ ପଢ଼ାଏ ଆଉ ପ୍ରତ୍ୟେକ ପିଲାଙ୍କୁ ଯିଏ ଡଲ୍ ଥାଉ କିଏ ଭଲ ଉଚ୍ଚ ମେମୋରି ଥାଉ ସମସ୍ତଙ୍କୁ ମୁଁ ଏକ ସମାନ ଭାବରେ ଦେଖେ ଆଉ ସମସ୍ତଙ୍କୁ ବାରମ୍ବାର ରିପିଟ୍ କରି ସେମାନଙ୍କର ଜ୍ଞାନ ବା ସେମାନଙ୍କର ପ୍ରଶ୍ନର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରେ ଅବସେଷ ତ ରହିଛି ଭବିଷ୍ୟତରେ ନତୀତରେ ମୁଁ ଯେତେବେଳେ ପାଠ ପଢ଼ା ଆରମ୍ଭ କଲି ମୋ ବାପାର ବଡ଼ ପୁଅ ମୁଁ ଚାହିଁଥିଲି ଗୋଟେ ମୁଁ ଏଜୁକେସନ୍ ଲାଇନରେ ଜଣେ ନିଶ୍ଚୟ ଭଲ ଶିକ୍ଷାବିତ୍ ହେଇପାରିଥାନ୍ତି ବା ଜଣେ ଲେକ୍ଚରର କିମ୍ବା ପ୍ରଫେସରଟା ହେଇପାରିଥାନ୍ତି ଭଗବାନଙ୍କର କୃପା ମୋ ଉପରେ ପଡ଼ିଲାନି ଯାହାଫଳରେ ମୋର ରେଟିନା ଖରାପ ହେବାରୁ ମୁଁ ବିକମ୍ ପରେ ମୋର ପାଠପଢ଼ା ବନ୍ଦ ହେଇଥିଲା ତା ପରବର୍ତ୍ତୀ ସମୟରେ ମୁଁ ଆଉ କ'ଣ କୌଣସି ଚେଷ୍ଟା କଲେ ବି କୌଣସି ଜାଗାକୁ ମୋ ବାପା ମା' ଛାଡ଼ିଲେନି ଯଦି ମୋର ବ୍ଲାଇଣ୍ଡ ସ୍କୁଲ୍ର ଟିଚର୍ସ ବି ହୋଇ ଆସିଥିଲା କିନ୍ତୁ ମୁଁ ଘରୋଇ ପରିସ୍ଥିତି ବା ଘରୋଇ ବାପା ମାଙ୍କର ପ୍ରେସର ଯୋଗୁଁ ମୁଁ ଆଉ ସେଠି ସର୍ଭିସ୍ କରିପାରିଲିନି ମୁଁ କାଳେ ସେଠି ଚଳିପାରିବିନି ବୋଲି ସେମାନେ ବାପା ମା ମୋତେ ବାରଣ କରିଥିଲେ ତା ପରବର୍ତ୍ତୀ ଷ୍ଟେଜରେ ମୁଁ ପିଲାମାନଙ୍କୁ ଧରି ଯେଉଁ ସୁଖଟିକୁ ପାଇଥାନ୍ତି আকি ভাল সেই সুখটি পিলা মানুহ শিক্ষা বিতৰণ কৰি পাই যি নিশ্চিতভাৱে যাখু যি আজিকা দিনৰে সেই বৰ বড় পদ পদীৰে ৰং পাখু আমি সিধা সল মাজা যি বৰ্তমান যি ইাস্কৰ পঢ়িকি যায় কোন কয় তাই ক'ভি ভাবে সেই পঢ়া দিয়ে তাৰ পঢ়াইবাৰ ধাৰাশী বহুত অলগা চে ন দেখি পাৰিলে বহুত ভাল ৱেৰে পাঠ পঢ়া কথা কয় যদি গোটেই ষ্টুডেণ্ট ভালছে শুনিলা সেই পাঠ ড্ৰই নকলে বুজি পাৰিব মেথ হ'ল হ' কি মেথমেটিক্স হ' এনিটপিক হি কেলেন উ ইজিলি ৱে ইজি ৱে

আও যে নপঢ়ি যি খালি অনুভৱ কৰি পাৰিব এই তাৰ কিছু পিলা মানুহ দি বহুত পিলা বহুত ভাল ভাল জাগাৰ অহা মোৰ মাই কি মই বড় ভাই আমি সমসে জব কৰো সমস্তে ইঞ্জিনিয়ৰ অঁ আছে অপা জনে আমাৰ ডক্টৰ অঁ তো তাঠ পঢ়া শৈলী কহিলে বি চৰব নে পাছত টিউচন হ'ব কেমি ক'ত পঢ়া ସାର୍ଙ୍କ ପଢ଼େଇବା ଶୈଳୀ ବହୁତ ନିଆରା ସାର୍ ସାର୍ ଆମକୁ ସବୁ ସବଜେକ୍ଟ ପଢ଼ାନ୍ତି ମ୍ୟାଥଠୁ ଆରମ୍ଭ କରିକି ଇତିହାସ ଭୂଗୋଳ ପର୍ଯ୍ୟନ୍ତ ସାର୍ ଆମକୁ ସବୁ ସବଜେକ୍ଟ ପଢ଼ାନ୍ତି ଯଦି ଆମକୁ ମ୍ୟାଥ୍ ବୁଝିବାରେ ଥାଏ ତାର ତାହେଲେ ସାର୍ ଆମକୁ ଆମର ସାର୍ ତ ଏମିତିରେ ବି ବୁଝେଇଦେବେ ବାକି ଆମର ସହଜରେ ବୁଝେଇବା ପାଇଁ ସେ ଗୋଟେ ସ୍ଲେଟ୍ ଆଉ ଖଡ଼ି ସାହାଯ୍ୟରେ ଆମକୁ ବୁଝାନ୍ତି ଆଉ ଯଦି ବିଜ୍ଞାନ ତାଙ୍କର ବୁଝେଇବାର ଥାଏ ତାହେଲେ ଆମେ ପଢ଼ୁ କିଛି ତା'ପରେ ସାର୍ ବୁଝାନ୍ତି ଆମକୁ ଆଉ ସାହିତ୍ୟ ଭୂଗୋଳ ସବୁ ଆମକୁ ପଢ଼ାନ୍ତି

কাহকু মানে করতে নি কি তুমে পয়সা দে নসবন ট্যুশন স্যার এমিটি ভাবতে নি কি তা পড়ে বা তা গোটে তা বলে সে ভাবেন নি সে ভাবেন কি মুহে কি আমানটা সমস্ত পাখি স্প্রেড করে পারি মো পাখর কমিটা ভালো ভালো পিলা মানে তয়ারি হয়ে পে আ পাখু বহু দুই হাজার পাঁচ দুই হাজার কোড়ি দুই হাজার উনিশ কিছু টপর মানে অনেক সর্বপল্লী রাধাকৃষ্ণন এত সম্মান করতে কি ଗୁରୁମାନଙ୍କୁ ସେ ନିଜର ଜନ୍ମଦିବସକୁ ଗୁରୁମାନଙ୍କ ନାଁରେ ଅର୍ପଣ କରିଦେଇଥିଲେ ତେଣୁ ସାର୍ଙ୍କ କହିଥିବା ଅନୁସାରେ ମୁଁ ବି ସାଙ୍କୁ ମୋର ସର୍ବପଲ୍ଲୀ ରାଧାକ୍ରିଷ୍ଣ ବୋଲି ମାନୁଛି ନିଶ୍ଚିତ ଭାବେ ଇଏ ଥିଲା ସାର୍ଙ୍କ ପାଖରୁ ଯେଉଁମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି ପୂର୍ବରୁ ମଧ୍ୟ ପାଠ ପଢ଼ୁଥିଲେ ସେମାନେ ବଡ଼ ବଡ଼ ପଦବୀରେ ମଧ୍ୟ ରହିଛନ୍ତି ସେମାନଙ୍କ ମୁହଁରୁ ଶୁଣୁଥିଲେ ଭାସ୍କର ସାର୍ଙ୍କ ଯେଉଁ ଦକ୍ଷତା ସେ ଯେଉଁ ପ୍ରକାର ଅନ୍ଧ ହେଇଥିଲେ ମଧ୍ୟ ସେ ଯେଉଁଭଳି ଭାବେ ଯେଉଁ ଶୈଳୀରେ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି ଆଜି ତାଙ୍କ ପାଖରୁ ପିଲାମାନେ ପାଠ ପଢ଼ି ସେମାନେ ଆଜି ନିଜ ନିଜକୁ ଗର୍ବିତ ମନେ କରୁଛନ୍ତି ତେବେ ଆଜିର ଦିନରେ ଯେଉଁ ଶିକ୍ଷାକୁ ଯେଉଁ ବ୍ୟଉସା କରିଛନ୍ତି କିଛି ଶିକ୍ଷକମାନେ ସେ ଶିକ୍ଷାଦାନ ଆଳରେ ପିଲାମାନଙ୍କ ପାଖରୁ ଶୋଷଣ କରୁଛନ୍ତି ତ ସେଭଳି ପରିସ୍ଥିତିରେ ଭାସ୍କର ସାର୍ଙ୍କର ପରିଚୟ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ନିଆରା ଆଜିର ଦିନରେ ଭାସ୍କର ସାର୍ ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ଉଦାହରଣ ବାସୁଦେବପୁର ପ୍ରଶାନ୍ତ ଦାସ ଅର୍ଗସ ନ୍ୟୁଜ